ଘୋଷଣାଟି ହେଲା ବାଲ୍ୟ ବିବାହ ପରେ। ମହାରାଜ ଶୁଣିବାକୁ ପାଉଛି ବହି ମୋରି ମଥୁରା ରାଜ୍ୟରେ ମହାରାଜ ଅନେକ ଗୁଡ଼ିଏ ବାଲ୍ୟ ବିବାହ ହୋଇଅଛି। ମହାମନ୍ତ୍ରୀ ଅନାଦୃଷ୍ଟ ମହାମନ୍ତ୍ରୀ କାନ୍ତକି ମହାମନ୍ତ୍ରୀ କାଜିତ ସମସ୍ତ ମଥୁରାପୁରବାସୀଙ୍କୁ ଜଣାଇ ଦିଅ ବାଲ୍ୟ ବିବାହ ବନ୍ଦ କରିବେ। ନଚେତ୍ ଭାରତୀୟ ଦଣ୍ଡ ବିଧାନ ଅନୁସାରେ 1 ଲକ୍ଷ ଟଙ୍କା ଜରିମାନା ସହିତ 2 ବର୍ଷ କାରାଦଣ୍ଡ ଭୋଗିବାକୁ ପଡ଼ିବ। ଶୁଣି ରଖ ଏକ ବିଶେଷ ଘୋଷଣା। ଝିଅର ବୟସ 18 ଏବଂ ପୁଅମାନଙ୍କର ବୟସ 21 ବର୍ଷ। ଏହା ପୂର୍ବରୁ ଯଦି ବିବାହ କରନ୍ତି 21 ବର୍ଷର ଆଗରୁ 18 ବର୍ଷର ଆଗରୁ ତାହେଲେ ଭାରତୀୟ ଦଣ୍ଡ ବିଧାନ ଅନୁସାରେ 1 ମହାରାଜାର ଆଦେଶରେ 1 ଲକ୍ଷ ଜରିମାନା ସହିତ 2 ବର୍ଷ ଜେଲ ଭୋଗିବାକୁ ପଡ଼ିବ। ଉପରେ ମହାରାଜ ଆପଣଙ୍କ ଆଦେଶକୁ ସମଗ୍ର ମଥୁରାବାସୀ ଅକ୍ଷରେ ଅକ୍ଷରେ ପାଳନ କରିବା ପାଇଁ ବାଧ୍ୟ।